ହ୍ୟାଲୋ ସାଙ୍ଗମାନେ, welcome back to my video। ଚାଲନ୍ତୁ ସାଙ୍ଗମାନେ, ଆଜି ମୁଁ ଦେଖେଇବି ଘରକୁ କିଏ ଆସିଥିଲେ ଆଉ ଆମେ କୁଆଡ଼େ କୁଆଡ଼େ ବୁଲିବାକୁ ଯାଇଥିଲୁ। ସାଙ୍ଗମାନେ, ମୋ ଘରକୁ ଆସିଥିଲେ ମୋର ଭାଣିଜୀ, ମୋର ଭାଣିଜୀ ବୋହୂ, ଭଣଜା ଆଉ ଭାଣିଜୀଙ୍କର ଝିଅ, ମୋର ନାତୁଣୀ। ତ ଆମମାନେ ପୁରା ରେଡ଼ି ହେଇଯାଇଥିଲୁ ସାଙ୍ଗମାନେ, ଆଉ ଘରେ ହେଇ ଦୁଇ ଚାରିଟା ଫଟୋ ନେଇଗଲୁ। କ'ଣ ପାଇଁ ସାଙ୍ଗମାନେ, ମୋର ଭଉଣୀମାନଙ୍କୁ ଭଲ ଭାବେ ଜଣା କି ଆମେ ଲେଡ଼ିଜ୍ ମାନେ ବାହାରେ ଘରେ ଆମର ବାଳ ଏପଟେ ସେପଟେ ହେଇଯାଏ, ଫିର୍ ଆମର ଫଟୋ ଭଲ ଆସେନି। ତ ଆମେ ଘରେ ହିଁ ଦୁଇ ଚାରିଟା ଫଟୋ ନେଇଗଲୁ। ଆଉ ଆମ ଝିଅଙ୍କର ଫେଭରେଟ୍ ରହେ ପହିଲା ଫଟୋ। ତ ଆମେ ରେଡ଼ି ହେଇ ଲୋକାଲ୍ ଟ୍ରେନ୍ ଧରିକି ଓହ୍ଲିଲୁ ଆମେ ଦାଦର, ଆଉ ଦାଦରରୁ ଟ୍ୟାକ୍ସି ଧରି ଆମେ ଡାଇରେକ୍ଟ ପହଞ୍ଚିଗଲୁ ସିଦ୍ଧିବିନାୟକ ଟେମ୍ପଲ୍। ଭାବିଲେ ଭାଣିଜୀ ମାନେ, ଭାବିଲେ ମାଇଁ, ଫାଷ୍ଟ କରି ଆମେ ଅଗଷ୍ଟ 15 ଆସିଥିଲେ। ତ ଭାଣିଜୀ ମାନେ କହିଲେ, "ମାଇଁ, ଆଉ ବେଶୀ ଦୂର ଯିବାନି, ଆମେ ଟେମ୍ପଲ୍ ଯିବା, ଗଣପତି ବାପାଙ୍କ ଟେମ୍ପଲ୍ ଯିବା।" ତ ମୁଁ କହିଲି, "ଚାଲନ୍ତୁ।" ତ ଅଗଷ୍ଟ 15 ଥିବା ଯୋଗୁଁ ବହୁତ ଲାଇନ୍ ଥିଲା ସାଙ୍ଗମାନେ। ଏକ ଘଣ୍ଟା ଲାଗିଲା ଏମିତି ନମ୍ବର ମିଳିବାକୁ, ଆଉ ଭଗବାନଙ୍କର ଦର୍ଶନ ହେଇଗଲା। ଦର୍ଶନ ହେଲା ପରେ ଭାଣିଜୀମାନେ କ'ଣ କ'ଣ ସବୁ କିଣୁଥିଲେ, ମୁଁ ଟିକିଏ କ୍ୟାମେରା ଏପଟ ସେପଟ କରି ଭିଡ଼ିଓ ନେଇଗଲି। ତାପରେ ସାଙ୍ଗମାନେ, ଆମେ ଯାଇଥିଲୁ ଅଣ୍ଡର ଅଣ୍ଡର ମେଟ୍ରୋ ବନିଛି, ଆମେ ଦେଖିବା ପାଇଁ ଗଲୁ। ଆମକୁ ସେୟା ଦେଖି ବହୁତ ଖୁସି ଲାଗିଲା। ସାଙ୍ଗମାନେ, ଆପଣମାନେ ବିଶ୍ୱାସ କରିବେନି, ଇଏ ଜମିନର ତଳେ ଅଛି, ଜମିନର ତଳେ। ସେ ଭିତରକୁ ଗଲେ ଆପଣମାନଙ୍କୁ ଲାଗିବନି କି ସେ ପୁରା ଜମିନର ତଳେ ବନା ହେଇଛି। ଏତେ ସୁନ୍ଦର ନଜାରା, ଏତେ ସୁନ୍ଦର।